ଆପଣ ଦେଖୁଛନ୍ତି ଆମ୍ ଟିଭି। କଳାହାଣ୍ଡି ଜିଲ୍ଲା ଖମରାହୁଣ୍ଡି ପଞ୍ଚାୟତଠାରେ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ 2019 ପାଳିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସରପଞ୍ଚ ଶୈଳେନ୍ଦ୍ର ରଣା ଯୋଗ ଦେଇଥିଲେ। ପଞ୍ଚାୟତର ବିଭିନ୍ନ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀ ଏହି ଉତ୍ସବରେ ଯୋଗ ଦେଇ ଭିନ୍ନ ଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହୋଇଥିଲେ। ପୁରସ୍କାର ସରପଞ୍ଚ ଶୈଳେନ୍ଦ୍ର ରଣା ପ୍ରଦାନ କରିଥିଲେ ଏବଂ ସଭାକୁ ପଞ୍ଚାୟତ ଅଧିକାରୀ ପରିଚାଳନା କରିଥିଲେ। କଳାହାଣ୍ଡିର ଉପଜିଲ୍ଲା ପ୍ରତିନିଧି ଅମର ସିଂ ନିଆଙ୍କ ରିପୋର୍ଟ ଆମ୍ ଟିଭି।